ଭଲ କେ କିଛି ନିହେତ କି ପଚରାବାର ଥିଲା ପାଗଲ ଜାଗାରେ ଇବା ମତେ ପାଗଲ କଲା ମୁଇଁ ତ ଛୁଆ ଦିନେ ପାଗଲ କାହେଲୁ ତୁଇ ମୁଇଁ ଭାତ ଖାଉ ବୋଲି ଚାହୁଁଛେ ସବୁ ବିହା ଘର କାମ ଘର ବୋରୁ ଘର ବାଟେ ଘର ଏକ୍ସା ଘର ସବୁଠାନୁ ଚାର କୋଲି ପାଞ୍ଚ କୋଲି ଲେଖାନ୍ ଖା ବୋଲି ଚାହୁଁଛେ ଭାତ ଭାତ ଖାଉ ଦିନେ ଦିନେ ତୁ ସିଓ ଭାତ ଖାଉ ମୁଇଁ ଜାଣିଛେ ଭାତ କୁ ସିଓ ନେବି ମୁଇଁ ଭାତ ଖାଉ ସରପ୍ରାଇଜ ସରପ୍ରାଇଜ ମଦରଫକର ଭାତ ଖାଉ ଇଜ୍ ବ୍ୟାକ ଖରାଦିନ କାହିଁ ଏନ୍ତା ଗାନା କହୁଛ ମରି ମୁରା ଯିବ ଯାଉ ବା ମାର ଦେବା ତୁମକୁ କାହିଁ ଏନ୍ତା ଗାନା କହୁଛ କର୍ମିଦା ଧୋକା ଖାଇଛ କାଣା ଧୋକା ଖାଇଛ ଇଛେନ ଆର କାଣା ଖାଇଦେଲ ନ ଏନ ହସି ତୋର ସୁଲହାନା ମଲା ରେ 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 ମଲା ମେ ବିଡ ବିଡାନି ବଡା ମେ ବିଡାନି ବଡା ଘରେ ମତେ ପିଟି ଯୋ ବାପ ବାପ ତୁମେ ସୁଜୁ ଲାକ ଟିକେ ନ ଜୋର ଜୋର କୋ କା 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 ପତା ଚକମେ କା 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 କା